ରଶ୍ମି ଆଉ କେତେ ଦିନ ଭିତରେ ଅପେକ୍ଷା କରୁଥିବା ସେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେତେଦିନ ପର୍ଯ୍ୟନ୍ତ ଭାଇ ଆମ ପ୍ରେମକୁ ସ୍ୱୀକୃତି ନ ଦେଇଛି ଆଉ ସେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେତେଦିନ ପର୍ଯ୍ୟନ୍ତ ମୁଁ ମୋ ଭାଇଙ୍କ ସ୍ୱପ୍ନକୁ ସାକାର ହେଲେ ରଶ୍ମି ପୋଲିସ ଚାକିରି ପାଇବା ପରେ କଣ ତମ ପ୍ରେମକୁ ମନେ ରଖିବ କାଇଁ ତମର କଣ ମୋ ଉପରେ ଭରସା ନାହିଁ ସେ ଭରସା ମୋର ଯଥେଷ୍ଟ ଅଛି କିନ୍ତୁ ତମେ କଣ ମତେ ସତରେ ଭଲ ପାଅ ମୁଁ ତୋ ଉପରେ ବସିବି କି ନାହିଁ ତାହେଲେ ଫୁଲଟାକୁ କିଏ ଉତ୍ତର ଦବ रे मयूर ମୁଁ ବରସିବି କି ନାହିଁ ତାହେଲେ ମୟୁର ତାକୁ କିଏ ଉତ୍ତର ଦବ ଯେଉଁ ତୋର ଫୁଲ ଘରକୁ ଦେଇଥିଲା ଆଉ ଯେଉଁ ତୋର ମୟୁର ମେଘକୁ ଦେଇଥିଲା ଠିକ ସେଇପରି ତୋର ମତେ ଉତ୍ତର ଦବ ତାମାନେ ତମେ ମୋଠୁ ଉତ୍ତର ଶୁଣିବା ପାଇଁ ଚାହୁଁଛ ନା ତପ ହଁ ରଶ୍ମି ତାହେଲେ ଠିକ ଅଛି ଶୁଣ କୁହ ତମେ ହଉଛ ମୋ ଜୀବନ ତମେ ହଉଛ ମୋ ସ୍ୱପ୍ନ ତମେ ହିଁ ତାର ଆଉ ତମେ ଏ ରଶ୍ମି ଜୀବନରେ ମାନେ କିଛି ନାହିଁ Oh
Oh,